ନମସ୍କାର। ଆଜିର ଏହି ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପିଲାମାନେ ଏବଂ ସମସ୍ତ ଅଭିଭାବକମାନଙ୍କୁ ଡେଡିକେଟ୍ କରୁଛି। ଆମେ ସମସ୍ତେ ଜାଣିଛେ କି ପିଲାମାନେ, ଛାତ୍ରଛାତ୍ରୀମାନେ ହିଁ ସେମାନେ ଆମର ଦେଶର, ଜାତିର, ନିଜ କୁଳର ଗର୍ବ, ଗୌରବ, ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ। କିନ୍ତୁ ଆମେ ଭୁଲି ଯାଉଛେ କି ସେମାନଙ୍କୁ କେମିତି ଭଲ ଭାବରେ ହ୍ୟାଣ୍ଡେଲ୍ କରିବା। ଯେମିତି ଆମେ ସୁନା, ରୂପା ଆଦିକୁ ଆଲମାରିର ଲକର ଭିତରେ ଲକ୍ କରିକି ବହୁତ ହି ସିକ୍ୟୁର ଭାବରେ ରଖୁଛୁ, କିନ୍ତୁ ଗୋଟେ ପିତ୍ତଳ, ଗୋଟେ କଂସାକୁ ଏଣେ ତେଣେ ପକାଇ ଦେଉଛୁ। କାହିଁକି ନା ଆମେ ଜାଣିଛୁ କି ସୁନାର ମହତ୍ଵ କ'ଣ। କଂସା ଓ ପିତ୍ତଳ ତୁଳନାରେ ସୁନା ଓ ରୂପାର ମହତ୍ଵ କ'ଣ, ସେଥିପାଇଁ ଆମେ ତାକୁ ସେଇଭଳି ଯତ୍ନର ସହକାରେ ହେଫାଜତ କରିକି ରଖୁଛୁ। କିନ୍ତୁ ସେହିଭଳି ଆମର ପିଲାମାନେ କେତେ ଯେ ସେମାନଙ୍କର ହିଡେନ୍ ପଟେନ୍ସିଆଲର ଅଧିକାରୀ, କେତେ ଶକ୍ତିର ଅଧିକାରୀ ସେମାନଙ୍କ ଭିତରେ ରହିଛି ଭରି ଭରି ଲୁକାୟିତ ଭାବରେ, କିନ୍ତୁ ଆମେ କେବେ ବି ସେଇ ଯେଉଁ ପୋଟେନ୍ସିଆଲ, ସେଇ ଯେଉଁ ପ୍ରତିଭା ସବୁ ଭିତରେ ଅଛି, ତାକୁ କେମିତି ପରିସ୍ଫୁଟିତ କରିବା, ଲୋକଲୋଚନକୁ ଆଣିବା, ସେ ଜିନିଷଟାକୁ ଆମେ ଧ୍ୟାନ ଦେଉନେ। ଆଜିର ପ୍ରତିଯୋଗୀମୂଳକ ସମାଜରେ ସମସ୍ତେ କେବଳ ପାଠ ଦିଗରେ, ଏକାଡେମିକ୍ ପରଫର୍ମାନ୍ସ ଉପରେ ହିଁ ଧ୍ୟାନ ଦେଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି କି ସେମାନେ ସେ ଏକାଡେମିକ୍ ପରଫର୍ମାନ୍ସ ପଛରେ ଦୌଡ଼ି ଦୌଡ଼ି ନିଜର ଶାରୀରିକ ସୁସ୍ଥତାକୁ ହରାଇ ବସୁଛନ୍ତି, ମାନସିକ ସୁସ୍ଥତାକୁ ହରାଇ ବସୁଛନ୍ତି। ଆଜିକାଲି ପିଲାମାନଙ୍କ ଭିତରେ ଆଉ ଧୈର୍ଯ୍ୟ ରହିନି। ଛୋଟ ଛୋଟ କଥାରେ ସେମାନେ ରିଆକ୍ଟ କରୁଛନ୍ତି, ଇରିଟେଟ୍ ହେଉଛନ୍ତି। କାହିଁକି କାହିଁକି ଏସବୁ ପ୍ରୋବ୍ଲେମ୍ ବୁଝୁଛି, ସେ ବିଷୟରେ ଆମେ ବଡ଼ମାନେ, ଅଭିଭାବକମାନେ କେବେ ଚିନ୍ତା କରୁନେ। ଆମେ ସବୁବେଳେ ଆମ ଏଙ୍ଗେଲରୁ ତାଙ୍କୁ ଦେଖିକି ଜଜ୍ କରୁଛୁ କି ସେ ଖରାପ ରାସ୍ତାକୁ ଯାଉଛି, ସେ ଏମିତି କାହିଁକି କରୁଛି। ତାକୁ ଆମେ ତାଗିଦ କରିବା ପାଇଁ ଚେଷ୍ଟା କରୁଛୁ, ତାକୁ ଆମେ ପ୍ରେସରାଇଜ୍ କରୁଛୁ, କିନ୍ତୁ ସେ କଣ୍ଟ୍ରୋଲ ହେବା ବଦଳରେ ସେ ଆହୁରି ସେ ଦିଗରେ ଦ୍ରୁତ ଗତିରେ ଖରାପ ହେଇଚାଲୁଛି। କାହିଁକି, ସେ କାରଣ ଆମକୁ ଜାଣିବା ଦରକାର। ଆମକୁ ସେମାନଙ୍କର ମେଣ୍ଟାଲ ମାଇଣ୍ଡସେଟ୍, ପଜିଟିଭ ମାଇଣ୍ଡସେଟ୍, ସେମାନଙ୍କର ହେଲ୍ଥ ଉପରେ ଆମକୁ ବିଶେଷ ଧ୍ୟାନ ଦେବା ଦରକାର। ଯେମିତି ସାଧାରଣ କଥାରେ କୁହାଯାଏ ନା, ଯେମିତି ଅନ୍ନ ସେମିତି ମନ। କ'ଣ ଆମେ ସେ ଅନ୍ନ ଉପରେ ଧ୍ୟାନ ଦେଉଛେ? ଯେଉଁଭଳିଆ ଅନ୍ନ ହେବା ଦରକାର ତା ବ୍ରେନ୍ ଡେଭଲପମେଣ୍ଟ ପାଇଁ, ତାର ପଜିଟିଭ ଏନର୍ଜି ତା ଭିତରେ କ୍ରିଏଟ୍ କରିବା ପାଇଁ, ସେଇଟା ଆମକୁ ଭାବିବା ଦରକାର। କ'ଣ ଆମେ ତାକୁ ସେଭଳିଆ ସରାଉଣ୍ଡିଂ ଦେଉଛେ, ଯେଉଁଠି ପଜିଟିଭ ହେଲ୍ଥ କନସିୟସ୍ ଖାଦ୍ୟ, ମାନେ ଫୁଡ଼୍ ଉପରେ ହଉ କି ସେମାନଙ୍କର ଆଟିଚ୍ୟୁଡ଼୍ ଉପରେ ହଉ, ସେ ଉପରେ କିଛି ଆମେ କେବେ ଧ୍ୟାନ ଦେଉଛେ, କେମିତି ସେଇଟା ବିଲ୍ଡ ହେବ? କିନ୍ତୁ ଆମ ପାଖରେ ସବୁବେଳେ ତାଙ୍କର ନେଗେଟିଭ୍ ନେଗେଟିଭ୍ ଥିଙ୍ଗସ୍ ସବୁ ଯେତିକି, ଆମେ ସେଇଟାକୁ ଦେଖୁଛେ ଆଉ ତାକୁ ଆମେ ସବୁବେଳେ ବାର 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 କହୁଛେ, ତୁ ଏମିତି କାହିଁକି କରୁଛୁ, ଏମିତି କାହିଁକି କରୁଛୁ। ତା ସହିତ ଝଗଡ଼ା କରୁଛେ, ସେମାନଙ୍କ ସହିତ ଆମେ ତାକୁ ପ୍ରେସରାଇଜ୍ କରିକି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଇଟା ତ ରାଇଟ୍ we ନୁହଁ। ଆମକୁ ଭାବିବା ଦରକାର ତାର ମୂଳ କାରଣ, ତାର ରୁଟ୍ କଜ୍ କ'ଣ, କାହିଁକି ସେ ସେମିତି ହେଉଛି, କାହିଁକି ଆଉ ସେଇ ଯେଉଁ ଗୁଡ୍ ବଣ୍ଡିଙ୍ଗ ବାପା ମା ପିଲାମାନଙ୍କ ଭିତରେ ରହିବା ଦରକାର, ସେ ଆଉ ରହିନାହିଁ। ଏଇଟା ଆମକୁ ଭାବିବା ଦରକାର ତାର ରୁଟ୍ କଜ୍। ନହେଲେ ଆଗକୁ ବହୁତ ବିଷମ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ ଆମେ ଚର୍ଚ୍ଚା କରିବା କ'ଣ କ'ଣ ସବୁ ପରିସ୍ଥିତି, କରେଣ୍ଟ ପ୍ରୋବ୍ଲେମ୍ ସବୁ ଆମ ଛାତ୍ରଛାତ୍ରୀମାନଙ୍କର, ଆମ ଟିନେଜର୍ସ, ଆମ ପିଲାମାନଙ୍କର ଏମିତି ରହିଛି। ତାକୁ ଏମିତି କେମିତି ଡିଫରେଣ୍ଟ ଡିଫରେଣ୍ଟ we ଦ୍ୱାରା ଆମର ଯେଉଁ ଏନସେଷ୍ଟର୍ସ ମାନେ, ଆମର ପୂର୍ବପୁରୁଷମାନେ, ଆମର ଋଷିମୁନିମାନେ ଯେସବୁ ଉପାୟ କହିଯାଇଛନ୍ତି, ସେ ଉପାୟରେ ଆମେ କେମିତି ତାକୁ ପଜିଟିଭ୍ ୱେରେ କଣ୍ଟ୍ରୋଲ କରିବା, ତାପରେ ଆମେ ଧ୍ୟାନ ଦେବା। ତେବେ ରହୁଛି ଏଇଠି। ନେକ୍ସଟ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା।